ଭୂଇଁ ପାଣିବାସୀଙ୍କ ପାଇଁ ସ୍ୱପ୍ନ ପାଲଟିଛି ମୋବାଇଲ ନେଟୱର୍କ। ପାଣି ଟାଙ୍କି ଗଛ ଉପରେ ଚଢ଼ି ଚାଲୁଛି ନେଟୱର୍କ ଖୋଜା। ବର୍ଷ ବର୍ଷ ଧରି ଦାବି ହେଲେ ବି ଶୁଣିବାକୁ କେହି ନାହାନ୍ତି। ଏ ହେଉଛି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଦୁର୍ଗମ ବଣ ପାହାଡ଼ ଘେରା ଭୂଇଁପାଣି ଗାଁ। ଏହି ଗାଁ ନିକଟରେ ରହିଛି ଅନେକ ଗାଁ, ହେଲେ ଏହି ଅଞ୍ଚଳବାସୀଙ୍କୁ ମୋବାଇଲ ନେଟୱର୍କ ସମସ୍ୟା ଚିନ୍ତା ବଢ଼ାଇଛି। ଗାଁର ଅଧିକାଂଶ ଲୋକଙ୍କ ପାଖରେ ମୋବାଇଲ ଅଛି, ହେଲେ ଗାଁରେ ନେଟୱର୍କ ପାଉନି, ଆଉ ଏଥିପାଇଁ ମୋବାଇଲକୁ ଧରି ଏଣେତେଣେ ବୁଲି ନେଟୱର୍କ ଖୋଜିବାକୁ ପଡ଼େ। ଆମର ଗାଁ ତ ନାଇଁ ନା ଆଜ୍ଞା ଟାୱାର, ଏମିତି ସେ ପ୍ୟାନ୍ ଟାକି ଗୋଟେ ଛେ ବଡ଼ଟା ସେତିକି ଚଗଲେ ବାରି ଟାୱାର କହୁଛି। ଆର କେମିତି ଆରୁ ଏମିତି ଗଦ ଗତା ଚଗି କରି ଆରୁ ଖୁବ ଅସୁବିଧା ହେଉଛି ନା ଆଜ୍ଞା, ଫୋନ ନା ଲାଗେ, ଜ୍ୱର ମୁଡ଼ ହେଲେ ଖୁବ ଅସୁବିଧା ହେଇଯାଉଛି। ଟାୱାର ପର ଫୋନ କଲେ ଫୋନ ନା ଲାଗେ ନା, ହେତା ଲାଗି ଯେନ୍ତା କରିବି ଟାୱାର ଖାଉଠୁ ଆମର ଗାଁ ନେ ବୁଝିପାର ନେ। ନେଟୱର୍କ ସମସ୍ୟା ଯୋଗୁଁ ଗ୍ରାମବାସୀ ଜରୁରୀକାଳୀନ ସମୟରେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିପାରନ୍ତି ନାହିଁ। ବିଭିନ୍ନ ଅନଲାଇନ୍ କାମ ପାଇଁ ବୋଡ଼େନକୁ ଯାଆନ୍ତି ଏଠାକାର ଲୋକେ। ମୋବାଇଲ ନେଟୱର୍କଟିଏ ପାଇଁ ବହୁ ବର୍ଷ ହେଲା ଦାବି କରି ଆସୁଛନ୍ତି ଭୂଇଁପାଣି ଅଞ୍ଚଳବାସୀ, ହେଲେ କିଛି ବି ସୁଫଳ ମିଳୁନି। ହେଲେ ରାସ୍ତାଘାଟ ବି ଏମିତି ଠିକ୍ ନି ନା, ଆମ୍ବୁଲାନ୍ସ ଗୋଟେ ଫୋନ୍ କରିବ ବୋଲି ବି କେନ୍ ସାଲା ଉପରକେ କେନ୍ ଗଛ ଖୁଟକେ ଚଢ଼ି କରି ଫୋନ୍ କରସି ହେଟା ବି ଦର୍ଶକରେ ଲାଗ୍ସି। ଯିଏ ବିଲ୍ଡିଂ ଚଗବ ବିଲ୍ଡିଂ ଉପରେ ଡଗରେ ଡଗରେ ଥିବ, କେତେବେଳେ ଆସୁଛେ ଟାୱାର, କେତେବେଳେ ପଲଉଛେ ଟାୱାର, କେତେ କଥା ବୁଝି ହେଉଛେ, କେତେବେଳେ ବୁଝି ନେ ହେବାର, ହେବାର ନ ଫୋନ୍ କରେ ଏବାର ଲଟକି ଯାଉଛେ, କଥା ହେବାର କଥା ଶୁଭୁଛେ, ଏବାର କଥା ହେଲେ ଶୁଭି ବି ନେ ପାର୍ବା ନା, ଲଟକି ଯାଉଛେ, ଗାଡ଼ି ମଟରକେ ଫୋନ୍ କଲେ ବାରି ଗାଡ଼ି ମଟର ବି ସମସ୍ୟା ବି ଦୂର ହେଇନି ପାର୍ବା। ବଣ ପାହାଡ଼ ଘେରା ଭୂଇଁପାଣି ବାସୀ ମୋବାଇଲ ନେଟୱର୍କ ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଲରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।